କେତେ କେତେ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର କେତେ କେତେ ସ୍ଥାନକୁ ବୁଲି ଯାଇଛେ। ମହାପ୍ରଭୁ କେତେ ପରକାରେ ନାମ ଗ୍ରହଣ କରିଛନ୍ତି। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅବସ୍ଥିତି, ସେ ଅବସ୍ଥିତିରେ ଅଞ୍ଚଳବାସୀ ଶ୍ରଦ୍ଧାରେ ମହାପ୍ରଭୁଙ୍କୁ ଡାକନ୍ତି ଅନନ୍ତ ସ୍ୱାମୀ। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବେ ଆଉ ସେ ନାମ ବହନ କରିଛନ୍ତି ଅନନ୍ତ ସ୍ୱାମୀ। ଗବେଷକମାନେ କୁହନ୍ତି, ଇଏ ପ୍ରାୟ 400-500 ବର୍ଷ ତଳର କଥା। କାଞ୍ଚିରୁ ଜଣେ ସାଧୁ ଆସିଥିଲେ, ଯିଏ ତୋଟାଦ୍ରି ସମ୍ପ୍ରଦାୟର। ସେ ନିକଟସ୍ଥ ସୋଲେରୀ ପାହାଡ଼ରେ ପ୍ରଥମେ ଅବସ୍ଥାନ କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ମଠ ନିର୍ମିତ ହୋଇଥିଲା। ମଠରେ ମହାପ୍ରଭୁଙ୍କର ଆସ୍ଥାନ ବା ମନ୍ଦିର ପ୍ରସ୍ତୁତ ହୋଇଥିଲା, ଯେଉଁଥିରେ ଜଗନ୍ନାଥ ମହାପ୍ରଭୁ ଅନନ୍ତ ସ୍ୱାମୀ ରୂପରେ ପୂଜା ପାଉଛନ୍ତି। आहे ନୀଳାଚଳ ନାୟକ, ଦୀନ କିଞ୍ଚନେ ସୁଖଦାୟକ। आहे ନୀଳାଚଳ ନାୟକ, ଦୀନ କିଞ୍ଚନେ ସୁଖଦାୟକ। आहे ନୀଳାଚଳ ନାୟକ। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ଜଗନ୍ନାଥ ମହାପ୍ରଭୁ ପ୍ରତିମା ନୁହନ୍ତି, ସେ ହେଉଛନ୍ତି ପ୍ରତୀକ। ଯିଏ ଯେଉଁ ସମ୍ପ୍ରଦାୟର ହୁଅନ୍ତୁ, ଯେଉଁ ବିଚାରଧାରାର ହୁଅନ୍ତୁ, ଯେଉଁ ଭାବଧାରାର ହୁଅନ୍ତୁ, ସମସ୍ତ ମତ ଆଉ ତତ୍ତ୍ୱକୁ ଜଗନ୍ନାଥ ମହାପ୍ରଭୁ ହିଁ ନିଜର ରୂପସମ୍ଭାର ଦ୍ୱାରା ସାର୍ଥକ କରନ୍ତି। ସେଥିପାଇଁ ଯେଉଁମାନେ ମହାପ୍ରଭୁଙ୍କର ବିଗ୍ରହ ଉପାସନାରେ ପ୍ରୀତ ହୁଅନ୍ତି, ସେମାନଙ୍କ ପାଇଁ ସେ ସଗୁଣ ବିଗ୍ରହ, ସେମାନଙ୍କ ପାଇଁ ସେ ସସୀମ ଠାକୁର। କିନ୍ତୁ ଯେଉଁମାନେ ଅନନ୍ତ ମହାପ୍ରଭୁଙ୍କର ଅନନ୍ତ ଲୀଳାରେ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ସେ ଅନନ୍ତ ସ୍ୱାମୀ। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର। କଥିତ ଅଛି, ସାଧୁ ନୃସିଂହ ଚରଣ ରାମାନୁଜ ଦାସ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଲେ। ଦାକ୍ଷିଣାତ୍ୟରୁ ଚିଲିକା ପଥ ଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ। ସେତେବେଳର ଶାସକ ଚୋଡ଼ଗଙ୍ଗ ଦେବ, ଶରୀର ତାଙ୍କର ଅସୁସ୍ଥ ହେଲା। ଆଧ୍ୟାତ୍ମିକ ବିଦ୍ୟାରେ ନିପୁଣ ସାଧୁ ମୁଠାଏ ଧୂଳିରେ ତାଙ୍କ ଶରୀରକୁ ଆରୋଗ୍ୟ କରିଦେଲେ। ରାଜାନୁଗ୍ରହ ପ୍ରାପ୍ତ ହେଲେ। ପୁରୀରେ ପ୍ରତିଷ୍ଠିତ ହେଲା ରାମାନୁଜ ସମ୍ପ୍ରଦାୟର ଅପୂର୍ବ ସିଦ୍ଧ ମଠ। ଏଠି ମଧ୍ୟ ପୂର୍ବରୁ ସାଧୁ ନିବାସ କରୁଥିଲେ। ଟୁବୁରି ନାମକ ଗୋଟିଏ ପାହାଡ଼ ଏଠି ଥିଲା ଏବଂ ଏଇ ଗୋଟିଏ ଉଚ୍ଚ ସ୍ଥାନ ଭୀମପୁର ଗ୍ରାମରେ। ଏଠି ସାଧୁଙ୍କର ନିବାସ ବେଳେ ସାଧୁ ଅନନ୍ତ ସ୍ୱାମୀଙ୍କର ଉପାସନା କରୁଥିଲେ। ତାହା ମଧ୍ୟ ସେ ରଜାଙ୍କୁ ଜଣାଇଲେ। ଚୋଡ଼ଗଙ୍ଗ ଦେବଙ୍କର ରାଜ ଅନୁଗ୍ରହରୁ ଏଠି ମଧ୍ୟ ପ୍ରତିଷ୍ଠିତ ହେଲା ସିଦ୍ଧ ମଠ। ସେଇ ଚୋଡ଼ଗଙ୍ଗଙ୍କର ଇଏ ହେଉଛି କୀର୍ତ୍ତି, ଏ ମନ୍ଦିର। ଏବଂ ଏହା ସେଇ ଦ୍ୱାଦଶ ଶତାବ୍ଦୀରେ ଇଏ ଜଗନ୍ନାଥ ମନ୍ଦିରର ସମସାମୟିକ ବୁଝି ଏଇଠାରୁ ସେଇଦିନଠାରୁ ଚାଲି ଆସିଛି। କିନ୍ତୁ ଏଠି ଜଗନ୍ନାଥ ମୂର୍ତ୍ତିର ପରିକଳ୍ପନା ପରବର୍ତ୍ତୀ କାଳରେ। ଅନନ୍ତ ସ୍ୱାମୀ ମନ୍ଦିର କହିଲେ ସେ ଶାଳଗ୍ରାମ ଶିଳାକୁ ନେଇକି ପୂଜନ ଚାଲିଥିଲା, କିନ୍ତୁ ଜଗନ୍ନାଥଙ୍କର ପରିକଳ୍ପନା ପରବର୍ତ୍ତୀ ପିଢ଼ିରେ କରାଯାଇ ପିଢ଼ିମାନେ ତାକୁ ତିଆରି କରିଥିଲେ। ଏବଂ ଏଠି ଜଗନ୍ନାଥ ହେଉଛନ୍ତି ପତିତ ପାବନ। ଯେତେବେଳେ ରଜାକୁ ସ୍ଥାପନ କଲେ, ମଠର ସ୍ଥାବର ହିସାବରେ ଗାଁକୁ ମଧ୍ୟ ଅର୍ପଣ କରିଦେଇଥିଲେ। ବହୁତ ଜମିବାଡ଼ି, ବହୁତ ଜାଗା ଦେଇଥିଲେ ଏବଂ ସେଇ ଜାଗା ଭିତରେ ଜୀଉଙ୍କର ନୀତିକ୍ରାନ୍ତି ସମ୍ପନ୍ନ କରିବା ପାଇଁ ବିଭିନ୍ନ ପର୍ଯ୍ୟାୟର ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଗୋଟେ ଗୋଟେ ସାହି ପ୍ରଦାନ କରିଥିଲେ। ତୁମେ ଜୀବନ ବେଦର ଓଙ୍କାର, ତୁମେ ସୃଜନ ବୀଣାର ଝଙ୍କାର, ତୁମେ ସଙ୍ଗୀତ ଶୁଭ ସକାଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର। ସାଧୁ ନୃସିଂହ ଚରଣ ରାମାନୁଜ ଦାସ ଯେତେବେଳେ ଦାକ୍ଷିଣାତ୍ୟରୁ ଆସିଲେ, ପ୍ରଥମେ ସୋଲେରୀ ପାହାଡ଼ଠାରେ ସେ ଅବସ୍ଥାନ କରିଥିଲେ। ସେଠି ଆଜି ମଧ୍ୟ ମହାପ୍ରଭୁଙ୍କର ଆସ୍ଥାନ ଅଛି। ବିରାଟ ବଟବୃକ୍ଷ ଅଛି, ଯେଉଁ ବଟବୃକ୍ଷ ଉପରେ ଯଦି ଆପଣ ଚଢ଼ିକି ଚାହିଁବେ, ମହାପ୍ରଭୁ ନୀଳାଦ୍ରିନାଥଙ୍କର ଅପୂର୍ବ ନୀଳଚକ୍ର ଆଉ ପତିତପାବନ ବାନାର ଦର୍ଶନ ହୁଏ ବୋଲି ବିଶ୍ୱାସ ଅଛି। ସେଠି ବିରାଟ ଜଳାଶୟ ମଧ୍ୟ ରହିଛନ୍ତି। ସେଠାରେ ନିବାସ ପରେ ସେ ଆସିଲେ ଏଇ ଟୁବୁରି ପାହାଡ଼ ସ୍ଥିତିକୁ। ଏଠି ସେଠାରୁ ସଂଗୃହୀତ କରିଥିବା ଅନନ୍ତ ସ୍ୱାମୀଙ୍କର ବିଗ୍ରହ ଶିଳା ଶାଳଗ୍ରାମ ତାକୁ ଏଠି ପ୍ରତିଷ୍ଠା କରିଥିଲେ ଏବଂ ପୂଜା ଅର୍ଚ୍ଚନା କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏଇଠି ଗଢ଼ି ଉଠିଲା ରାଜ ଅନୁଗ୍ରହରୁ ସିଦ୍ଧମଠ, ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ଏକକ ବିଗ୍ରହ ଅନନ୍ତ ସ୍ୱାମୀ ରୂପରେ ଆଜି ବି ପୂଜା ପାଉଛନ୍ତି, ଯେଉଁଠି ଶାଳଗ୍ରାମ ମାନେ ଏତେ ଜୀବନ୍ତ ଯେ ସେ ସ୍ୱୟଂ ରାତିର ଗହନ ଅନ୍ଧକାରରେ ନିଜେ ନିଜେ ଏଇଠି ତୁଳସୀ ବଣ ଭିତରକୁ ଚଳିଯାଆନ୍ତି। ପୁନଃ ତାଙ୍କୁ ସେବକ ସଂଗ୍ରହ କରନ୍ତି ତୁଳସୀ ବନରୁ, ଆସ୍ଥାନରେ ନେଇ ଥୁଅନ୍ତି, ପୂଜା କରନ୍ତି। କାଞ୍ଚିର ଅଣ୍ଡରରେ ଗୋଟିଏ ସଂସ୍ଥା ଥିଲା। ସେଇ ତୋଟାଦ୍ରି ନିବାସରେ, ତୋଟାଦ୍ରି ଠାକୁରଙ୍କ ପାଖରେ ଜଣେ ମହନ୍ତ ରହିଥିଲେ, ଯାହାଙ୍କ ନାମ ନୃସିଂହ ଚରଣ ରାମାନୁଜ ଦାସ। ସେଇ ନୃସିଂହ ଚରଣ ରାମାନୁଜ ଦାସ ହେଉଛନ୍ତି ପ୍ରଥମ ଅଧିଷ୍ଠାତ୍ରୀ ମହନ୍ତ ଏଇ ଜାଗାର। ଏବଂ ସେଇ ନୃସିଂହ ଚରଣ ରାମାନୁଜ ଦାସ ଯେତେବେଳେ ପରିକ୍ରମା ବଶତଃ ଆସନ୍ତି, ପୁରୀ ପରିକ୍ରମାରେ ଆସନ୍ତି, ସେତେବେଳେ ସେ ଆମ ଗାଁ ନିକଟରେ ଗୋଟେ ସୋଲରୀ ପାହାଡ଼ ଅଛି, ସେ ପାହାଡ଼ ଉପରେ ଗୋଟେ ଠାକୁର ପ୍ରତିଷ୍ଠା କରି ସେଇଠି ରହନ୍ତି। ସେ ସୋଲରୀ ପାହାଡ଼ ଉପରେ ଅଦ୍ୟାବଧି ମଧ୍ୟ ସେ ସୋଲରୀ ପାହାଡ଼ ରହିଛି ଏବଂ ସେଠି ମଧ୍ୟ ଠାକୁର ଅଛନ୍ତି। ତାଙ୍କ ସାମ୍ନାରେ ଗୋଟିଏ ଜଳାଶ୍ରୟ ଅଛି। ସେ ଜଳାଶ୍ରୟ ଖରାଦିନରେ ମଧ୍ୟ ସେଥିରେ ଜଳ ଥାଏ। ସେଠାରୁ ସେଇ ଠାକୁରଙ୍କୁ ନେଇ ସେ ଏଇଟା ଉତ୍କୃଷ୍ଟ ଜାଗା ବଢ଼ିଲେ ଏବଂ ଭୀମପୁରରେ ଆସି ସେ ଅଧିଷ୍ଠାନ କଲେ।